ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀ ପାଲବନୀ ସାହୁ ସୁପ୍ରଭାତ ଜଣାଉଛି। ଆମର ଜୀବବିଜ୍ଞାନ ଟିମ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ନବମ ଶ୍ରେଣୀର ପାଠ୍ୟକ୍ରମ ଖାଦ୍ୟ ସମ୍ପଦର ଉନ୍ନତିକରଣର ପଶୁପାଳନ ପ୍ରସଙ୍ଗରେ ଆଲୋଚନା କରିବା। ପିଲାମାନେ, ତୁମେ ଫସଲ ସଂରକ୍ଷଣ ଏବଂ ଫସଲକୁ ଲାଗୁଥିବା ବିଭିନ୍ନ ରୋଗର ନିରାକରଣ ବା ନିୟନ୍ତ୍ରଣ ସମ୍ବନ୍ଧରେ ଆଗରୁ ଜାଣିସାରିଛ। ଆଜି ଆମେ ପଶୁପାଳନ ସମ୍ବନ୍ଧରେ କିଛିଟା ଆଲୋକପାତ କରିବା। ଆମେ ଖାଉଥିବା ଖାଦ୍ୟ ମଧ୍ୟରେ ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟ ପ୍ରଧାନ ଅଟେ। ତ ଏହି ପ୍ରାଣୀଜାତ ଖାଦ୍ୟ ମୁଖ୍ୟତଃ ଏହି ପଶୁପାଳନ ଭଳିଆ ଚାଷରୁ ପାଇପାରିବା। ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ପଶୁପାଳନ କୁହାଯାଏ। ଆମେ ପଶୁ ସମ୍ପଦ କହିଲେ ଆମେ କ'ଣ ବୁଝିବା? ମାଛ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦିକୁ ବୁଝାଯାଏ। ଦିନକୁ ଦିନ ଆମର ଜନସଂଖ୍ୟା ବୃଦ୍ଧି ହେତୁ କ୍ଷୀର, ଅଣ୍ଡା, ମାଂସ ଆଦି ପଦାର୍ଥଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏସବୁର ଉତ୍ପାଦନ ଅତି ଜରୁରୀ ଅଟେ। ତ ଏଇ ପଶୁପାଳନ କହିଲେ ଆମେ ସାଧାରଣତଃ କାହାକୁ ବୁଝିବା? ଗୋ ମହିଷାଦି ପାଳନ, ମାଛ ଚାଷ ବା ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଏବଂ ମହୁମାଛି ଚାଷ। ଏହି ପ୍ରସଙ୍ଗରେ ଏହିସବୁ ବିଷୟବିନ୍ଦୁକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ଆଜି ଆମେ ଦୁଇଟି ଉପପ୍ରସଙ୍ଗ ଯେଉଁଟାକି ହେଉଛି ଗୋ ମହିଷାଦି ପାଳନ ଏବଂ କୁକୁଡ଼ା ପାଳନକୁ ନିଆଯାଇଛି। ତ ଦେଖ ପିଲାମାନେ, ଏ ଗୋ ମହିଷାଦି ପାଳନ କହିଲେ ଆମେ କ'ଣ ବୁଝିବା? ତୁମେ ଜାଣିଥିବ ଗାଁରେ ଗାଈ ମଇଁଷି ସବୁ ଚାଷୀମାନେ ରଖିଛନ୍ତି। ତା ଛଡ଼ା ଫାର୍ମ ମଧ୍ୟ ଅଛି କୌଣସି ଜାଗାରେ। ତ ଗାଈ ମଇଁଷି କାହିଁକି ପାଳନ କରାଯାଏ? ଗାଈ ମଇଁଷି ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟରେ କରାଯାଏ। ଗୋଟିଏ ହେଉଛି କ୍ଷୀର ଉତ୍ପାଦନ, ଅନ୍ୟଟି ହେଉଛି ଅଣ୍ଡିରା ବାଛୁରୀ ବା ବଳଦ ବା ପୋଡ଼, ଯେଉଁଟାକି ଚାଷ କାମ ପାଇଁ ବ୍ୟବହାର କରାଯାଏ। କ୍ଷୀର ଦେଉଥିବା ଗାଈକୁ ଆମେ ସାଧାରଣତଃ ଦୁଧିଆଳି ଗାଈ କହିଥାଉ ଏବଂ ଚାଷ କାର୍ଯ୍ୟରେ ଲାଗୁଥିବା ଅଣ୍ଡିରାଟାକୁ ବଳଦ ବା ପୋଡ଼ କହିଥାଉ। କ୍ଷୀର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଆଜିକାଲି ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଉଛି। ବିଭିନ୍ନ ଶଙ୍କର କିସମର ଗାଈ କୃତ୍ରିମ ପ୍ରଜନନ ଦ୍ୱାରା ସୃଷ୍ଟି କରାଯାଇ କ୍ଷୀର ଉତ୍ପାଦନ କ୍ଷମତା ବଢ଼ାଯାଇପାରୁଛି। ବିଦେଶୀ କିସମର ଗାଈ ଯଥା ଜର୍ସି, ବ୍ରାଉନ୍ ସୁଇସ୍ ଇତ୍ୟାଦି ଅଧିକ କ୍ଷୀର ଦେଉଥିବା ବେଳେ ଦେଶୀ ଗାଈ ଲାଲ ସିନ୍ଧି ଓ ସାହିୱାଲର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଟେ। ଏହି ଉଭୟଙ୍କର ପ୍ରଜନନ ଦ୍ୱାରା ଶଙ୍କର କିସମର ଗାଈ ସୃଷ୍ଟି କରାଯାଇ ଅଧିକ ଉତ୍ପାଦନକ୍ଷମ କରାଯାଇପାରୁଛି। ଏହି ଗୋପାଳନ ପାଇଁ ଆମେ କେଉଁ ବିଷୟକୁ ଧ୍ୟାନ ଦେବା ଜରୁରୀ ଅଟେ ସେ ବିଷୟରେ ଦେଖ। ପ୍ରଥମ କଥା ହେଲା ବାସସ୍ଥାନ। କ'ଣ? ବାସସ୍ଥାନ। ଦ୍ୱିତୀୟରେ ହେଉଛି ଗୋଖାଦ୍ୟ। କ'ଣ? ଗୋଖାଦ୍ୟ। ଏବଂ ତୃତୀୟରେ ହେଉଛି ଗାଈର ରୋଗକୁ ଜାଣିବା ଏବଂ ତା'ର ନିରାକରଣ ପାଇଁ ଉପାୟ କରିବା। ତ ଏହି ତିନୋଟି ବିଷୟବସ୍ତୁକୁ ନିହାତି ଧ୍ୟାନ ଦେବା ଗୋପାଳନ ପାଇଁ। ତ ବାସସ୍ଥାନ କିପରି ହେବା ଦରକାର? ଗାଈର ବାସସ୍ଥାନକୁ ଆମେ ସାଧାରଣତଃ ଗୁହାଳ କହୁ। ଗାଈର ଗୁହାଳ ପରିଷ୍କାର ପରିଚ୍ଛନ୍ନ ହେବା ସହ ଏହାର ଛାତ ପକ୍କା କିମ୍ବା ଆଜବେଷ୍ଟସ୍ ହେବା ଆବଶ୍ୟକ। ଏହାର ଚଟାଣ ଖଦଡ଼ିଆ ଓ ସାମାନ୍ୟ ଗଡ଼ାଣିଆ ହେଲେ ସାଧାରଣତଃ ଗାଈ ଗୋରୁଙ୍କର ଗୋଡ଼ ଖସିବ ନାହିଁ ଓ ସହଜରେ ସଫା କରିହେବ, ଯାହାଦ୍ୱାରା କି ତାହା ସବୁବେଳେ ଶୁଖିଲା ରହିବ। ଓ ଗୁହାଳ ଭିତରକୁ ଉତ୍ତମ ବାୟୁ ଚଳାଚଳ ଥିବା ଆବଶ୍ୟକ। ଏସବୁ ହେଲେ ଗାଈ ପାଇଁ ଏକ ଉତ୍ତମ ବାସଗୃହ ଅଛି ବୋଲି ତୁମେ ଜାଣ। ଦ୍ୱିତୀୟରେ ହେଲା ଗୋଖାଦ୍ୟ। ଗୋଖାଦ୍ୟ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମଟା ହେଉଛି ଜୀବନ ଧାରଣ ଖାଦ୍ୟ ଆଉ ଦ୍ୱିତୀୟଟି ହେଉଛି ଉତ୍ପାଦକ ଖାଦ୍ୟ। ଜୀବନ ଧାରଣ ଖାଦ୍ୟ ଯେଉଁଟାକି ଗାଈ ବଞ୍ଚିବା ପାଇଁ ଖାଉଛି, ଯେଉଁଠି ତନ୍ତୁବହୁଳ ଖାଦ୍ୟ କଥା କହୁଛୁ ଆମେ, କଞ୍ଚା ଘାସ, ଡାଳ, ପତ୍ର, ନଡ଼ା, ପାଳ ଇତ୍ୟାଦି ଜୀବନ ଧାରଣ ପାଇଁ ଖାଦ୍ୟ। ତା ଛଡ଼ା ଉତ୍ପାଦକ ଖାଦ୍ୟ କହିଲେ ଗାଈର କ୍ଷୀର ଉତ୍ପାଦନ କ୍ଷମତାକୁ ବଢ଼ାଉଥିବା ଖାଦ୍ୟକୁ ଉତ୍ପାଦକ ଖାଦ୍ୟ ବୋଲି ଆମେ କହିବା।
ଯେପରିକି ଦାନା ଜାତୀୟ ଖାଦ୍ୟ ମଧ୍ୟରେ ତେଲ ପିଡ଼ିଆ, ବିରି, କୋଳଥ, ଖାଦ୍ୟଶସ୍ୟ ଇତ୍ୟାଦି ହେଉଛି ଅଧିକ ଦୁଗ୍ଧ ଉତ୍ପାଦନକ୍ଷମ ଖାଦ୍ୟ। ଏଗୁଡ଼ିକ ଗାଈର ଦୁଗ୍ଧ ଉତ୍ପାଦନ ପାଇଁ ସହାୟକ ହୋଇଥାଏ। ତା ଛଡ଼ା ଏହି ଉଭୟ ଖାଦ୍ୟ ସହିତ କିଛି ଖଣିଜ ମିଶ୍ରଣ ଏବଂ କିଛି ଖାଦ୍ୟ ମିଶ୍ରଣ ଗାଈକୁ ଯୋଗାଇ ଦିଆଯାଇଥାଏ। ଏ ସମସ୍ତ ପ୍ରକାର ଖାଦ୍ୟ ଆଜିକାଲି ବଜାରରେ ଉପଲବ୍ଧ ହେଲାଣି। ତୁମେ ଜାଣିଥିବ ଗୋଖାଦ୍ୟ ଭଣ୍ଡାର ମାନ ଅଛି। ସେଠି ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ଗୋଖାଦ୍ୟ ଭଣ୍ଡାରରୁ ଗାଈର ଦାନା ମିଳୁଛି, ଯାହାଦ୍ୱାରା କି ଗାଈକୁ ନିଜର ସୁଷମ ଖାଦ୍ୟ ମିଳିବା ସହିତ ତା'ର ଦୁଗ୍ଧ ଉତ୍ପାଦନ କ୍ଷମତା ବି ବଢ଼ାଯାଇପାରୁଛି। ତୃତୀୟରେ ଗାଈର ରୋଗ ବିଷୟରେ ଆମେ ଜାଣିବା। ଆମମାନଙ୍କୁ ଯେପରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଗାଈକୁ ମଧ୍ୟ ଅନେକ ସମୟରେ ସ୍ୱାସ୍ଥ୍ୟହାନୀ ହୋଇ ବିଭିନ୍ନ ରୋଗ ହୋଇଥାଏ। ଏହା ଯୋଗୁଁ ଗାଈର କ୍ଷୀର ଉତ୍ପାଦନ ବାଧାପ୍ରାପ୍ତ ହେବା ସହିତ ତା'ର ସ୍ୱାସ୍ଥ୍ୟହାନୀ ହୋଇଥାଏ। ସୁସ୍ଥ ଗାଈ ଗୋରୁଙ୍କର ଥୋମଣି ଓଦାଳିଆ ଥିବା ବେଳେ ରୋଗଗ୍ରସ୍ତ ହେଲେ ଏମାନଙ୍କର ଥୋମଣିଟି ଶୁଖିଲା ରହି ଏମାନଙ୍କର ଖାଦ୍ୟ ଖାଇବା କମ୍ ହୋଇଯାଇଥାଏ। ଏପରି ଗୋରୁମାନଙ୍କୁ ବାହ୍ୟ ପରଜୀବୀ ତଥା ଅନ୍ତଃ ପରଜୀବୀ ଦ୍ୱାରା ଅନେକ ପ୍ରକାର ରୋଗ ହୋଇଥାଏ। ବାହ୍ୟ ପରଜୀବୀ ଦ୍ୱାରା ସାଧାରଣତଃ ଚର୍ମ ରୋଗ ହୋଇଥିବା ବେଳେ ଅନ୍ତଃ ପରଜୀବୀ ଦ୍ୱାରା ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ ଓ ଫାଟୁଆ ଭଳି ରୋଗ ହୋଇଥାଏ। ତ ପ୍ରଥମ କଥା, ଗାଈ ଗୋରୁକୁ କିପରି ଆମେ ସୁସ୍ଥ ରଖିପାରିବା? ଗାଈ ଗୋରୁକୁ ସୁସ୍ଥ ରଖିବା ପାଇଁ ହେଲେ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା, ଗୁହାଳର ପରିଷ୍କାର ପରିଚ୍ଛନ୍ନତା, ବାୟୁ ଚଳାଚଳ, ସେମାନଙ୍କର ଶରୀରର ପରିଷ୍କାର ପରିଚ୍ଛନ୍ନତା, ଶରୀରରୁ ମଳି ଧୂଳି ପୋଛିବା, ବ୍ରସ୍ ମାରି ଝଡ଼ି ପଡ଼ିଥିବା ଲୋମକୁ ସଫା କରିବା ତଥା ଠିକ୍ ସମୟରେ ଉପଯୁକ୍ତ ରୋଗ ପ୍ରତିଷେଧକ ଟୀକାର ବ୍ୟବହାର କରିପାରିବା। ନିକଟସ୍ଥ ପଶୁ ଡାକ୍ତରଖାନାରେ ଅଧିକାରୀଙ୍କ ସହ ଯୋଗାଯୋଗ କରି ଠିକ୍ ସମୟରେ ଠିକ୍ ଟୀକା ଦେଲେ ଗାଈର ବିଭିନ୍ନ ରୋଗ ଦାଉରୁ ଗାଈ ଗୋରୁଙ୍କୁ ଆମେ ରକ୍ଷା କରିପାରିବା। ଏ ହେଲା ଗୋମହିଷାଦି ପାଳନ ପାଇଁ ବିଭିନ୍ନ ବିଷୟବସ୍ତୁକୁ କିପରି ଆମେ ଧ୍ୟାନ ସହିତ ଦେଖିବା। ତୃତୀୟରେ ଆମେ ଯିବା କୁକୁଡ଼ା ପାଳନ କିପରି କରାଯାଏ। କୁକୁଡ଼ା ପାଳନ ବା ପକ୍ଷୀ ପାଳନ କାହାକୁ କହିବା? ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାହାକୁ ପକ୍ଷୀ ପାଳନ ବା ପୋଲ୍ଟ୍ରି କୁହାଯାଏ। ଏହି ପକ୍ଷୀମାନଙ୍କ ମଧ୍ୟରେ କୁକୁଡ଼ା, ବତକ, ଟର୍କି ଆଦି ପ୍ରଧାନ, କିନ୍ତୁ ଏସବୁ ମଧ୍ୟରେ କୁକୁଡ଼ା ହେଉଛି ସର୍ବପ୍ରଧାନ। ତେଣୁ ଆମେ କୁକୁଡ଼ା ପାଳନକୁ ହିଁ ଆଲୋଚନା କରିବା। କୁକୁଡ଼ା ପାଳନର ସାଧାରଣ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ହେଉଛି ଅଣ୍ଡା ଏବଂ ଦ୍ୱିତୀୟଟି ହେଲା ମାଂସ। ଅଣ୍ଡା ଦେବା ଉଦ୍ଦେଶ୍ୟରେ ପାଳନ କରୁଥିବା କୁକୁଡ଼ା ଗୁଡ଼ିକ ଆକାରରେ ବଡ଼ ଏବଂ ବେଶୀ ସଂଖ୍ୟାରେ ଅଣ୍ଡା ଦିଅନ୍ତି। ଯେପରିକି ହ୍ୱାଇଟ୍ ଲେଗ୍ ହର୍ନ ନାମକ କୁକୁଡ଼ା ଗୋଟେ ବର୍ଷରେ 280ରୁ 300ଟି ଅଣ୍ଡା ଦେଇଥାଏ। ଏମାନଙ୍କ ମଧ୍ୟରେ ମିର୍ନାକା, ଆଙ୍କୋନା ଇତ୍ୟାଦି ଅଣ୍ଡା ଦିଆ କୁକୁଡ଼ା। ତାପରେ ମାଂସ ଉଦ୍ଦେଶ୍ୟରେ ପାଳନ କରୁଥିବା କୁକୁଡ଼ା ଗୁଡ଼ିକ କମ୍ ଶରୀର ଅଧିକ ଓଜନ ହୋଇଥାନ୍ତି। ଉଦାହରଣ ସ୍ୱରୂପ କର୍ନିଶ, ଫ୍ଲାଇମାଉଥ ରକ୍, ବ୍ରାହ୍ମା ଇତ୍ୟାଦି। ତାପରେ ଅସିଲ ଜାତୀୟ ଦେଶୀ କୁକୁଡ଼ା ମାଂସ ପାଇଁ ବେଶ୍ ଉପଯୋଗୀ। ରୋଡ୍ ଆଇଲ୍ୟାଣ୍ଡ ରେଟ୍ ଅଣ୍ଡା ସହ ମାଂସ ମଧ୍ୟ ମିଳେ। ଆଜିକାଲି ଶଙ୍କର ଜାତୀୟ କୁକୁଡ଼ା ସୃଷ୍ଟି କରାଇ ଅଧିକ ଅଣ୍ଡା ଓ ମାଂସ ଉତ୍ପାଦନ କରାଯାଇପାରୁଛି। ଲେଗ୍ ହର୍ନ ସହ ଅସିଲ କୁକୁଡ଼ାର କୃତ୍ରିମ ପ୍ରଜନନ କରାଯାଇ ନୂତନ ଜାତିର କୁକୁଡ଼ା ସୃଷ୍ଟି କରାଯାଇପାରୁଛି। ଶଙ୍କର ଜାତୀୟ କୁକୁଡ଼ାରେ ଅଧିକ ସଂଖ୍ୟକ ଚିଆଁ ଉତ୍ପାଦନ ସମ୍ଭବ ହେଉଛି। ଉନ୍ନତ ଅଣ୍ଡିରା ଓ ମାଇ କୁକୁଡ଼ା ସୃଷ୍ଟି କରାଯାଇପାରୁଛି। ତାଛଡ଼ା ପରିବେଶ ସହ ଖାପ ଖୁଆଇ ଚଳିବା ଭଳି ଜାତି ସୃଷ୍ଟି କରାଯାଇପାରୁଛି। ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରାଯାଇ ପରିଚାଳନାଗତ ଖର୍ଚ୍ଚ କମ୍ କରାଯାଇପାରୁଛି ମାଂସ ନିମନ୍ତେ ପାଳନ ହେଉଥିବା କୁକୁଡ଼ାମାନଙ୍କୁ। ତାପରେ ଏଗୁଡ଼ିକ ହେଲା ତ ଶଙ୍କର ଜାତୀୟ କୁକୁଡ଼ାର ଚାହିଦା, ମାନେ ଶଙ୍କର ଜାତୀୟ କୁକୁଡ଼ା କିପରି ହେବା ଆବଶ୍ୟକ। ଦ୍ୱିତୀୟରେ ଏଇ ଯେଉଁ ଅଣ୍ଡା ଓ ମାଂସ କଥା କହୁଛୁ, ଆମେ ଅଣ୍ଡା ଓ ମାଂସ ଉତ୍ପାଦନ କରିବା ପାଇଁ କୁକୁଡ଼ାମାନଙ୍କର ଯତ୍ନ କିପରି ନେବା ଆବଶ୍ୟକ, ସେ ବିଷୟରେ କିଛିଟା ଜାଣିବା। ତୁମେ ଜାଣିଛ, ମାଂସ ନିମନ୍ତେ ପାଳନ କରିଥିବା କୁକୁଡ଼ାମାନଙ୍କୁ ଅଧିକ
ଭିଟାମିନ୍ ଯୁକ୍ତ ଖାଦ୍ୟ ସହ ସ୍ନେହସାର ଓ ପୁଷ୍ଟିସାର ଦିଆଯାଇଥାଏ, ଯାହାଦ୍ୱାରା ସେହି କୁକୁଡ଼ାମାନଙ୍କଠାରେ ମାଂସ ବୃଦ୍ଧି ଭଲ ଭାବରେ ଘଟିଥାଏ। ବ୍ରଏଲର କୁକୁଡ଼ା ପାଳନ ବେଳେ ସେମାନେ ଯେପରି ରୋଗଗ୍ରସ୍ତ ହୋଇ ମୃତ୍ୟୁମୁଖରେ ନ ପଡ଼ନ୍ତି ଓ ସେମାନଙ୍କର ପର ଯେପରି ନ ଛିଣ୍ଡୁ, ଅସୁନ୍ଦର ଦେଖା ନ ଯାଆନ୍ତୁ, ସେଥିପ୍ରତି ମଧ୍ୟ ନଜର ଦେବାକୁ ପଡ଼େ। କୁକୁଡ଼ା ପାଳନରୁ ଅଧିକ ଉତ୍ପାଦନ କରିବାକୁ ହେଲେ ଉତ୍ତମ ପରିଚାଳନାଗତ ଜ୍ଞାନ ରହିବା ବିଶେଷ ଆବଶ୍ୟକ, ଯେପରିକି କୁକୁଡ଼ା ଗୃହର ତାପମାତ୍ରାକୁ ଠିକ୍ ରଖିବା, ଗୃହ ପରିବେଶ ଏବଂ ଖାଦ୍ୟ ଓ ଜଳ ପରିବେଷଣରେ ସ୍ୱାସ୍ଥ୍ୟରକ୍ଷାର ନିୟମ ସବୁ ପାଳନ କରିବା, କୁକୁଡ଼ାମାନଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିବା। ତ ମାଂସ ଦିଆ କୁକୁଡ଼ା ଏବଂ ଅଣ୍ଡା ଦିଆ କୁକୁଡ଼ା ଅଲଗା ଅଲଗା ପ୍ରକାର ଅଟନ୍ତି। ସେମାନଙ୍କର ପରିବେଶୀୟ ଆବଶ୍ୟକତା ଅଲଗା ଅଟେ। ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର, ସ୍ନେହସାର ତଥା ଭିଟାମିନ୍ A, K ରହିବା ଆବଶ୍ୟକ। କୁକୁଡ଼ାମାନଙ୍କୁ ସାଧାରଣତଃ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନଶୀଳ ହେବା ଆବଶ୍ୟକ। ଏମାନେ ଅନେକ ଗୁଡ଼ିଏ ଅଣୁଜୀବମାନଙ୍କ ଦ୍ୱାରା ରୋଗର ଶିକାର ହୋଇଥାନ୍ତି, ଯଥା ଭାଇରସ୍, ବ୍ୟାକ୍ଟେରିଆ, କବକ ବା କୃମିମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ରୋଗର ଶିକାର ହୋଇଥାନ୍ତି। ଏହା ବ୍ୟତୀତ ବିଭିନ୍ନ ଅପପୁଷ୍ଟି ରୋଗର ମଧ୍ୟ ଶିକାର ହୋଇ କୁକୁଡ଼ା ଗୁଡ଼ିକ ରୋଗଗ୍ରସ୍ତ ହୋଇଥାନ୍ତି। ତେଣୁ କୁକୁଡ଼ା ଫାର୍ମର ପରିଷ୍କାର ପରିଚ୍ଛନ୍ନତା ତଥା ସେମାନଙ୍କର ବାସସ୍ଥାନକୁ ସମୟ ସମୟରେ ବିଶୋଧକ ଦ୍ୱାରା ପରିଷ୍କାର ରଖାଯିବା ଆବଶ୍ୟକ। କୁକୁଡ଼ା ପାଳନ ପାଇଁ ଉତ୍ତମ ପରିଚାଳନାଗତ ଜ୍ଞାନ ରହିଲେ ଏହା ଏକ ଲାଭଜନକ ବ୍ୟବସାୟ ରୂପେ ନିଶ୍ଚୟ ହୋଇପାରିବ। ତ ପିଲାମାନେ, ତୁମେ ଆଜି ଗୋପାଳନ ଏବଂ କୁକୁଡ଼ା ପାଳନ ମଧ୍ୟରେ କିଛିଟା ଜାଣିଲ। ଏହାକୁ ଠିକ୍ ଭାବରେ ପଢ଼ିବ ବହିରୁ ଏବଂ ମୁଁ ଦେଇଥିବା ନୋଟ୍କୁ ଖାତାରେ ଲେଖିବ ଏବଂ ଦିଆଯାଇଥିବା କାର୍ଯ୍ୟଖର୍ଦ୍ଦଟିକୁ ପୂରଣ କରିବ। ଆଉ ଗୋଟେ କଥା, ତୁମକୁ ଯଦି ସମୟ ମିଳିବ କିମ୍ବା ସମ୍ଭବ ହେବ, ତେବେ ନିକଟସ୍ଥ କୁକୁଡ଼ା ଫାର୍ମ କିମ୍ବା ଗୋପାଳନ କେନ୍ଦ୍ର ଗୋଶାଳାକୁ ଯାଇ ସେଠାରେ ଥିବା ଲୋକଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ସମୟରେ ସେମାନେ କେଉଁଭଳି ନିୟମ ମାନି କୁକୁଡ଼ା ପାଳନ କିମ୍ବା ଗୋପାଳନ କରୁଛନ୍ତି, କେଉଁ ପ୍ରକାର ବ୍ୟବସ୍ଥା ସବୁ କରିଛନ୍ତି, ତାହା ସବୁ ବୁଝି ତଦାରଖ କର। ଆଜି ପାଇଁ ଏତିକି। ଦେଇଥିବା କାର୍ଯ୍ୟପଦ୍ଧତିକୁ ନିଶ୍ଚୟ ପୂରଣ କରିବ। ଧନ୍ୟବାଦ। ଘରେ ରୁହ ଏବଂ ସୁରକ୍ଷିତ ରୁହ।